ସନ୍ଦେହଜନକ ଭାବରେ ମିଳିଲା ନାବାଳିକାଙ୍କ ଝୁଲନ୍ତା ମୃତଦେହ। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଶ୍ରୀରାମନଗର ବସ୍ତିରୁ ଜଣେ ନାବାଳିକାଙ୍କର ଝୁଲନ୍ତା ମୃତଦେହ ମିଳିଛି। ଉତ୍ତରପ୍ରଦେଶର 14 ବର୍ଷୀୟ ନାବାଳିକାଙ୍କୁ ଘରେ ତାଲା ପକାଇ ରଖାଯାଇଥିବା ବେଳେ ଘର ଭିତରେ ନାବାଳିକାଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ବାହାର ପଟୁ ତାଲା ପଡିଥିବା ବେଳେ ବେକରେ ଓଢ଼ଣୀ ଲଗାଇ ଝୁଲି ପଡିଛନ୍ତି ନାବାଳିକା ଜଣକ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରୁଛି। ତେବେ ସାଇଣ୍ଟିଫିକ ଟିମ୍ ପହଞ୍ଚିବା ପରେ ଘଟଣାର ଅଧିକ ତଦନ୍ତ କରାଯିବ। ସେପଟେ ନାବାଳିକା ଜଣକ କାମ କରାଇବା ପାଇଁ ଭୁବନେଶ୍ୱର ଅଣାଯାଇଥିବା ବେଳେ ସେ ଅନ୍ୟ ଜଣେ ପୁଅକୁ ଭଲ ପାଉଥିଲା। ତାଙ୍କୁ ଘରେ ତାଲା ପକାଇ ରଖିବାରୁ ସେ ଆତ୍ମହତ୍ୟା କରିଦେଇଥିବା ସ୍ୱୀକାର କରି କହିଛନ୍ତି ନାବାଳିକାଙ୍କୁ ରଖିଥିବା ମହିଳା। ସେପଟେ ପୋଲିସ ସନ୍ଦେହ କରୁଛି ନାବାଳିକାଙ୍କୁ ରଖି କୌଣସି ପ୍ରକାରର ଅନୈତିକ କାର୍ଯ୍ୟରେ ଲଗାଯାଉଥିଲା। ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। କଲେ ନାନୀ ଯାହା କହିବ ସେଇ କାମରେ ତୁ ଇଏ କରିବୁ, ନାନୀର ଗୋଡ଼ ଭାଙ୍ଗି ଯାଇଛି ଆଉ କାମ ଦାମ କରି ପେଟ ପୋଷିବ, ଆଉ ମୁଁ ସେଠୁ ଆସିବି 3-4 ଦିନ ରହିକି ଛାଡ଼ିକି ଗଲେ ଆଉ କହିଲେ ଦେଖ ବୋଉ ତୁମ ଦ୍ୱାରା ମାଗିଲା ମୋ ଝିଅ, ଆଉ ଏମିତି ଇଏ କରିକି ମୁଁ ତାକୁ ସେଠି 7-8 ଦିନ ରଖିଲି, ରଖିକି ଆଣିକି ଏଇଠି ତ ଛାଡ଼ିଛି, ଇଏ ଘଟଣା ହେଇଛି। ଆମେ ଭଲ ପାଇଁ ଇଏ କରିକି ବାହାରକୁ ବି ବାହାର କରୁଥିଲୁ, ତୋର କ'ଣ ଦରକାର ଆମେ ଘରେ ଆଣିଲେ ଦେବୁ। ସେ ଝିଅ କାହାକୁ ଭଲ ଭଲ ପାଇଥିଲେ ତା ନାଁ ଏଠି ନାହିଁ, ଏ ଯୋଗୁଁ ତ ବାହାରେ ଆମେ ବାହାରକୁ କାଢ଼ୁ। ଆଚ୍ଛା, ଇଏ କେମିତି ଯୋଗାଯୋଗ କରେ ତା ଗାଁ ଲୋକ ଏଠି ଏତେ ବାଟ ସମ୍ପର୍କ କେମିତି ଯୋଗିଥିଲା କଥାବାର୍ତ୍ତା ହେ କେଉଁଥିରେ ମୋବାଇଲ? ଆଚ୍ଛା, ସେ ଏବେ ମୋବାଇଲ ତା ପାଖରେ ନାହିଁ, ଆମେ ମୋବାଇଲ ଛାଡ଼ିଦେଲୁ, ଯେମିତି ଦେଖିଲୁ କଥାବାର୍ତ୍ତା ହେଉଛି ଆମ ମୋବାଇଲ ତାଠୁ ରଖିଦେଲୁ। ଏବେ ତା ବାପାକୁ ଖବର ଦେଲେଣି ଜଣେଇଲେଣି ତା ବାପା? ସେ ତ ଉଠଉନାହାନ୍ତି। ଫୋନ୍ କରିଥିଲି? ହଁ, ଫୋନ୍ ଉଠଉନାହାନ୍ତି। ନା,